ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଜି ମୁଁ ଆମ ଘରେ ଆସିକି ପହଞ୍ଚି ଯାଇଛି। ବହୁତ ଖୁସି ଅଛି। ଏତେ ଦିନ ପରେ ମୁଁ ଘରକୁ ଆସିଛି, ତ ସେଥିପାଇଁ ବାହାରିଛୁ ଆମେ ଟିକେ ବୁଲିବା ପାଇଁ। ଯେହେତୁ ପତିଦେବ ମୋର ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସିଛନ୍ତି, ତାଙ୍କୁ ଟିକେ ସବୁଆଡ଼େ ଆଖପାଖ ଆମର କ'ଣ ଫେମସ୍ ଅଛି ତ ବୁଲେଇ ନେବାକୁ ପଡ଼ିବ। ତ ଏଠି ଏବେ ବସିକି ଶଳା ଭିଣେଇ ଟିକେ ଗପସପ କରୁଛନ୍ତି। ବର୍ଷା ହେଉଛି, ସେଥିପାଇଁ ବର୍ଷା ଟିକେ କମିବା ପର୍ଯ୍ୟନ୍ତ ଆମେ ଏଇଠି ବସି ଗପସପ କରୁଛୁ। ତ ବର୍ଷା କମିଯାଇଛି, ଗାଡ଼ି ବି ରେଡ଼ି, ଆମେ ବି ରେଡ଼ି। ଚାଲ, ଏବେ ଯିବା ବୁଲିବାକୁ। ହାଇ, ଏବେ ଆମେ ବାହାରିଲୁ ହଦଗଡ଼ ପାଇଁ। ଏମିତିଆ ଗାଡ଼ି ଯେ ଗୋଟେ ଦି ଜଣରୁ ତିନି ଜଣ ଆଉ ବସି ହେବେନି ପଛରେ। ଏଇଟା ଆମ ଗାଁ ରାସ୍ତା। ଆମେ ଏବେ ଯାଉଛୁ, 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 ଆସିକି ପହଞ୍ଚିଛୁ ଆମେ ମା ଗଡ଼ଚଣ୍ଡୀଙ୍କର ମନ୍ଦିର। ଏଠି ମା ଗଡ଼ଚଣ୍ଡୀ ବହୁତ ଫେମସ୍। ପୁରା ପାହାଡ଼ ତଳେ ମାଙ୍କର ମନ୍ଦିର। ଆଗରୁ ପାହାଡ଼ ଉପରେ ପୂଜା ପାଉଥିଲେ ବହୁ ବର୍ଷ ତଳୁ। ଏବେ ପାହାଡ଼ ତଳେ ହିଁ ମାଙ୍କର ମନ୍ଦିର ହେଇଛି, ସେ ପୂଜା ପାଉଛନ୍ତି। ଯଦି ଆପଣମାନେ କେବେ କେଉଁଝର ଆସୁଛନ୍ତି, ତାହେଲେ ନିହାତି ଆସନ୍ତୁ, ମାଙ୍କ ମନ୍ଦିର ଦର୍ଶନ କରିକି ଯାଆନ୍ତୁ। କେଉଁଝରରେ ତ ତାରିଣୀ ମନ୍ଦିର ବହୁତ ଫେମସ୍, ଆଉ ଆନନ୍ଦପୁର ଛେନାପତିରେ ମା ଗଡ଼ଚଣ୍ଡୀଙ୍କ ମନ୍ଦିର ବି ବହୁତ ଫେମସ୍। ଫାଇନାଲି ଏବେ ପହଞ୍ଚିଗଲୁ। ଏବେ ଭୋଗ କିଣାକିଣି ହେଲା। ଏଇଠି ମୁଁ ଭୋଗକୁ ଏବେ ଚୁନି ତଳେ ଲୁଚେଇକି ନେଉଛି, କାହିଁକି ନା ଏଠି ବହୁତ ସାରା ମାଙ୍କଡ଼ ସବୁ ଖାଲି ମୋତେ ହିଁ ଅନେଇଲେଣି, କେମିତି ମୋ ଭୋଗକୁ ଟାଣିକି ନେବେ। ତ ଆଗେ ମାଆଙ୍କ ମନ୍ଦିରରେ ଭୋଗ ଲାଗି ସାରିଲା ପରେ ତାପରେ ମାଙ୍କଡ଼ମାନଙ୍କୁ ଦିଆଯିବ। ଏବେ ରିସେଣ୍ଟଲି ବର୍ଷା ଛାଡ଼ିଥିଲା, ସେଥିପାଇଁ ଟିକେ ସବୁଆଡ଼େ ପାଣି ପାଣି ସବୁ ହେଇଯାଇଛି। ଆଉ ଟିକେ କେୟାରଫୁଲି ଆକ୍ଚୁଆଲି ଆମକୁ ପାହାଡ଼ ଚଢ଼ିବାକୁ ପଡ଼ିବ। ଦେଖନ୍ତୁ, ଏଠି ମାଆଙ୍କ ମନ୍ଦିର ଗଲୁ, ସାମ୍ନାରେ ଆକ୍ଚୁଆଲି ପୁରା ନ୍ୟାଚୁରାଲ୍ ୱାଟରଫଲ୍। ଆଉ ପାଣି ଏଇଠି ଆପଣ ଯେତେବେଳେ ବି, ଯେତେ ଖରା ଦିନ ଆସିଲେ ବି ପାଣି ଏଇଠି ବହୁତ ହିଁ ଥଣ୍ଡା ଥାଏ, ଆଉ ପାଣିରେ ସାଙ୍ଗେ ସାଙ୍ଗେ ଥଣ୍ଡା ହିଁ ଧରିଦିଏ। ମାଆଙ୍କ ମନ୍ଦିର, ଆଉ ଏଠି ଯେଉଁ ନନା ବସିଛନ୍ତି, ସେ ଆକ୍ଚୁଆଲି ବାହାଘରରେ ଯାଇପାରିନଥିଲେ, ସେଥିପାଇଁ ସେ ଆଉ ଥରେ ଆମକୁ ବାହାଘର କରେଇ ଦେଇଥିଲେ। ତ ସମସ୍ତେ ପ୍ରାୟ ମନ୍ଦିରରେ ବାହା ହୁଅନ୍ତି, କିନ୍ତୁ ଆମେ ଗୋଟେ ବର୍ଷ ଭିତରେ ଘରେ ବାହାଘର ହେଇ ପୁଣି ମାଆଙ୍କ ସାମ୍ନାରେ ଆଉ ଥରେ ବାହାଘର ଆମର ହେଇଗଲା। ତ ମାଆଙ୍କ ଆସ୍ଥାନ ପଛପଟେ ଗୋଟେ ଗୁମ୍ଫା ଅଛି, ତ ସେ ଗୁମ୍ଫା ଚାରିପଟେ ଆମେ ବୁଲିଥିଲୁ ଓ ଏଠି ଚେମୁଣିଆ ବି ବହୁତ ଅଛନ୍ତି। ତ ମାଆଙ୍କ ଦର୍ଶନ ପରେ ଆମେ ବାହାରିଲୁ ଟିକେ ପାହାଡ଼ ଚଢ଼ିବା ପାଇଁ। ବେଶୀ ଦୂର ଯାଇନୁ, ଟିକେ ହାଲକା ଫୁଲକା ପାଖରେ ଟିକେ ଭ୍ୟୁ, ଆକ୍ଚୁଆଲି ଫଟୋ ଉଠାଇବା ପାଇଁ ଆମେ ପାହାଡ଼କୁ ଚଢ଼ିଥିଲୁ। ବହୁତ କେୟାରଫୁଲି ଆମକୁ ଯିବାକୁ ପଡ଼ୁଥିଲା। ମକର ଟାଇମ୍ରେ ଆସନ୍ତୁ ଓ ଯେବେ ବି ଆସିବେ, ମାଆଙ୍କର ଦର୍ଶନ କରିବେ। ହୋମ ଯଜ୍ଞ ହେଉଥିବ, ତ ସେଇ ଟାଇମ୍ରେ ପାହାଡ଼ ବି ବହୁତ କ୍ଲିନ୍ ଥିବ। ଆପଣ ପୁରା ଟପ୍ ପର୍ଯ୍ୟନ୍ତ ବି ଯାଇପାରିବେ। ଆଉ ଟପ୍ରେ ଗୋଟେ ମାଆଙ୍କର ଛୋଟ ମନ୍ଦିର ଅଛି, ସେଇଠି ବି ଆପଣ ଦର୍ଶନ କରିପାରିବେ। ଏଇଟା କେବଳ ମକର ଟାଇମ୍ରେ ହିଁ ସମ୍ଭବ ହେଇପାରେ, ନହେଲେ ଆଉ କେତେବେଳେ ହେଇପାରେନି, କାହିଁକିନା ସେଇ ଟାଇମ୍ରେ ଜଙ୍ଗଲ ପୁରା ପରିଷ୍କାର ହିଁ କରିଦେଇଥାନ୍ତି। ତ ଏବେ ଆମେ ଫଟୋ ସୁଟ୍ କରି ମାଆଙ୍କ ଦର୍ଶନ ସାରି ବାହାରିଲୁ ହଦଗଡ଼ ଯିବା ପାଇଁ। ଦେଖନ୍ତୁ, ହଦଗଡ଼ର ଆକ୍ଚୁଆଲି ଭ୍ୟୁଟା ବହୁତ ହିଁ ବଢ଼ିଆ ଥାଏ। ଆଉ ଏଠି ଆପଣ ବାଇକ୍ରେ ଯଦି ଆସୁଛନ୍ତି ନା, ପୁରା ବହୁତ ହିଁ ବଢ଼ିଆ ଲାଗେ। ତ ଆମେ ଏବେ ପହଞ୍ଚି ଯାଇଛୁ ହଦଗଡ଼ରେ। ଆକ୍ଚୁଆଲି ତାଲା ପଡ଼ିଛି ଏଠି, କେବଳ ତାଙ୍କର ଷ୍ଟାଫ୍ମାନଙ୍କୁ ହିଁ ଆଲାଉ ଥାଏ, ଆଉ ସମସ୍ତେ ଗାଡ଼ି ବାହାରେ ରଖିକି ହିଁ ଯିବେ। ତ ପାଣି, ବହୁତ ପାଣି ଥିଲା, ତ ସେଥିପାଇଁ ସବୁ ଗୁଡ଼ାକ ଆକ୍ଚୁଆଲି ତାଲା ପକାଇ ଦେଇଥାନ୍ତି। ନହେଲେ ତଳକୁ ଯିବା ଯାଇଥିଲେ ମୁଁ ଆହୁରି ବହୁତ ସାରା ତାଙ୍କର କେତେ ଗେଟ୍ ଖୋଲିଛି, କେତେ ପାଣି ରିଜର୍ଭ ହେଇକି ଅଛି, ସବୁକିଛି ଦେଖିଥାନ୍ତି। ତ ଉପରୁ ଗୋଟେ ବ୍ରିଜ୍ ଉପରୁ ଆକ୍ଚୁଆଲି ଦେଖାଯାଉନି ସବୁକିଛି। ତ ମୁଁ ଯାହା ବି ଭିଡ଼ିଓରେ ଆସିଲା, ମୁଁ ସେତିକି ହିଁ ଦେଖେଇଲି। ଆଉ ଟିକେ ହାଲକା ଫୁଲକା ଫଟୋ ସୁଟ୍ କରିଦେଲୁ। କେହି ବି ଲୋକ ନଥିଲେ, ଆମେ ଚାରିଜଣ ହିଁ ଡ୍ୟାମ୍ରେ ଖାଲି ବୁଲୁଥିଲୁ। ବର୍ଷା ହେଉଥିଲା ନା, ତ ସେଥିପାଇଁ ତ ଆମକୁ ଆଉ ଟିକେ ରହିବାକୁ ଇଚ୍ଛା ଥିଲା, କିନ୍ତୁ ଯେହେତୁ ବର୍ଷା ଟିକେ ଝିପ୍ ଝିପ୍ ଷ୍ଟାର୍ଟ ହେଇଗଲା, ତ ସେଥିପାଇଁ ଆମେ ବାହାରିଲୁ ଘରକୁ ଯିବା ପାଇଁ। ତ ବାଟରେ ଗଲାବେଳକୁ ଏମାନେ ସବୁ ଷ୍ଟ୍ରାଇକ୍ କରିଥାନ୍ତି। ଏମାନେ କହୁଥିଲେ, "ନାଇଁ ନାଇଁ, ଆମେ ତୁମକୁ ଛାଡ଼ିବୁନି। ଏବେ ଆମର ଇଚ୍ଛା ପୂରଣ କର, ଆମର ଦାବି ପୂରଣ କର, ନହେଲେ ଆମେ ଛାଡ଼ିବୁନି।" କନ୍ଦାନା ଯାଇ ତାଙ୍କ ଇଚ୍ଛା ପୂରଣ କରି, ଦାବି ପୂରଣ କରି, ବୁଝେଇ ସୁଝେଇ ତାଙ୍କୁ ରାସ୍ତାରୁ ହଟେଇଲେ। ତାପରେ ଆମେ ଏବେ ଗଲୁ। ଯିବା ବାଟରେ ମୁଁ ଶୋଇ ପଡ଼ିଥିଲି, ଏକାଥରେ ଯାଇକି ଉଠିଲି ଘରେ।